ହାଇ ଫ୍ରେଣ୍ଡସ୍, ନମସ୍କାର। କଳ୍ପନା କିଚେନ୍ରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ବନ୍ଧାକୋବିର ବହୁତ ସୁନ୍ଦର ଆଇଟମ୍ଟେ ବନେଇବା। ଏବେ ତ ବନ୍ଧାକୋବି ବହୁତ ଶସ୍ତାରେ ମିଳୁଛି। କହିବା ପାଇଁ ଗଲେ 5 ଟଙ୍କାରେ ଗୋଟେ ବନ୍ଧାକୋବି ମିଳୁଛି। ଆଉ ଶୀତ ଦିନରେ ଏଇ ବନ୍ଧାକୋବିର ଏଇ ରେସିପିଟା ଖାଇବା ପାଇଁ ବହୁତ ସୁନ୍ଦର ଲାଗେ। ଏଇଟା ଭାତ ସହିତ ବି ଖାଇପାରିବେ, ନହେଲେ ଏମିତି ବି ସଞ୍ଜବେଳେ ସ୍ନାକ୍ସ ଭାବରେ ଖାଇପାରିବେ। ତେବେ ଆସନ୍ତୁ, ସେଥିପାଇଁ ମୋତେ ତ ଦରକାର ନିହାତି ବନ୍ଧାକୋବି। ତେବେ ସେଥିପାଇଁ ମୁଁ ଗୋଟେ ବନ୍ଧାକୋବିଟେ ନେଇଛି। ଏଇ ବନ୍ଧାକୋବିରେ ଆମେ ଏଇ ସୁନ୍ଦର ଆଇଟମ୍ଟି ବନେଇବା। ପ୍ରଥମେ ଆମେ ଗ୍ୟାସ୍ରେ କରେଇ ବସାଇ ଦେବା। ସେଥିରେ ଆମେ 2 କପ୍ ପାଣି ଦେବା। ଆଉ ପାଣିରେ ଆମେ ଆଡ଼୍ କରିବା ଲୁଣ। ଗୋଟେ ସ୍ପୁନ୍ ଲୁଣ ଦେବା। ଆଉ ଏଇ ଗୋଟା ବନ୍ଧାକୋବିଟାକୁ ଆମେ ଏମିତି ପାଣିରେ ରଖିଦେବା ସିଝିବା ପାଇଁ। ବନ୍ଧାକୋବିକୁ ଆମେ ବେଶୀ ସିଝେଇବାନି। ଗୋଟେ ଫୁଟ ପାଣି ଆସିଲା ପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଏପଟେ ଦେଖନ୍ତୁ, ବନ୍ଧାକୋବି ସିଝୁଥିବା ଭିତରେ ଆମେ ସେପଟେ ଗୋଟେ କରେଇ ବସେଇବା ଏବଂ ଏଇ ବନ୍ଧାକୋବି ପେଟିସ୍ ପାଇଁ ମସଲା ପ୍ରସ୍ତୁତ କରିବା। କରେଇରେ ମୁଁ ଅଳ୍ପ ଟିକେ ତେଲ ଦେଇ ଦେଇକି ସେଠି ସେପଟେ ମୁଁ କରେଇ ଗରମ କରୁଛି। ଏପଟେ ଦେଖନ୍ତୁ, ଆମର 2-3 ମିନିଟ୍ ପାଣି ଫୁଟିଲା ପରେ ଆମର ବନ୍ଧାକୋବି ସିଝିଗଲାଣି। ଆମେ ଏବେ ବନ୍ଧାକୋବିଟାକୁ ବାହାର କରି ଆଣିବା ଏବଂ ଥଣ୍ଡା ହେବା ପାଇଁ ଏହାକୁ ରଖିଦେବା। ଇଏ ଏଠି ଥଣ୍ଡା ହେଉଥିବା ଭିତରେ ଏବେ ଆସନ୍ତୁ, ପେଟିସ୍ ପାଇଁ ମସଲା ବନେଇ ନେବା। ମସଲାରେ ଦେଖନ୍ତୁ, ତେଲରେ ମୁଁ ଟିକେ ଜିରା, ସୋରିଷ ଫୁଟିବା ପାଇଁ ପକାଇ ଦେଉଛି। ତାପରେ ସେଥିରେ ଅଳ୍ପ ଟିକେ ହଳଦୀ ପକାଇକି ସେଥିରେ ମୁଁ ପିଆଜ ଦେଇ ଦେଉଛି। ପିଆଜକୁ ଆମେ ଟିକେ ସମୟ ଭାଜି ନେବା। ତାପରେ ଏଇ ପିଆଜରେ ମୁଁ ଅଦା ରସୁଣ ବଟା ଦେଉଛି। ଅଳ୍ପ ଟିକେ ଲାଲ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଏଇସବୁକୁ ପକାଇକି ମସଲାକୁ ଟିକେ ସମୟ କଷି ନେବା। ତାପରେ ଏଇ ମସଲାରେ ପକାଇବା ପାଇଁ ମୁଁ ଆଗରୁ ତିନୋଟି ଆଳୁ ସିଝେଇକି ରଖିଥିଲି। ସେଇ ସିଝା ଆଳୁକୁ ଏଇ ମସଲାରେ ଦେଇ ଦେଉଛି ଏବଂ ଏଇ ଆଳୁ ମସଲାକୁ ଟିକେ ସମୟ ପାଇଁ କଷି ନେବା। ଆଳୁ ମସଲା ଏଠି ମୋର ହେଇଗଲାଣି। ଏବେ ମୁଁ ଏଇ ଆଳୁ ମସଲାରେ ଅଳ୍ପ ଟିକେ ଧନିଆ ପତ୍ର ଆଡ଼୍ କରୁଛି ଏବଂ ଏହାକୁ ମିକ୍ସ କରିକି ଗୋଟେ ପ୍ଲେଟ୍କୁ ବାହାର କରି ଆଣୁଛି। ବନ୍ଧାକୋବି ପେଟିସ୍ ପାଇଁ ଆମର ଆଳୁ ମସଲା ବି ତିଆରି ହେଇଗଲା। ଏବେ ଆସନ୍ତୁ, ଆମେ ଏଇ ବନ୍ଧାକୋବିରୁ ଏଇ ଲେୟାର ଲେୟାର କରିକି ଆମେ ଏଇ ପତ୍ର ଗୁଡ଼ିକ ବାହାର କରି ଆଣିବା। ଯେହେତୁ ଏହାକୁ ଆମେ ସିଝେଇ ଦେଇଥିଲେ, ଏଇ ପତ୍ର ବହୁତ ସଫ୍ଟ ବନିଯାଇଛି। ଏଇଟା ଜମା ଭାଙ୍ଗିବନି। ଆମେ ଆରାମସେ ଏହାକୁ ବାହାର କରିପାରିବା। ଦେଖନ୍ତୁ, ମୁଁ ଏମିତି ଗୋଟେ ଗୋଟେ କରିକି ସବୁ ପତ୍ର ବାହାର କରି ଆଣୁଛି। ଏହି ଆଇଟମ୍ଟି ଖାଇବା ପାଇଁ ବହୁତ ସୁନ୍ଦର ଲାଗେ। ନିହାତି ଆପଣ ଟ୍ରାଏ କରିବେ ଥରେ। ଏବେ ଦେଖନ୍ତୁ, ମୁଁ ବନ୍ଧାକୋବିର ପତ୍ର ଗୁଡ଼ିକ ବାହାର କରିନେଇଛି ଆଉ ଆଳୁ ମଧ୍ୟ ସିଝେଇ ଦେଇଛି। ପେଟିସ୍ ପାଇଁ ଆମକୁ ଗୋଟେ ବେଟର୍ ବନେଇବାର ଅଛି, ସେ ପୁଣି ଚାଉଳ ବଟାରେ। ସେଥିପାଇଁ ମୁଁ ଆଗରୁ ଅରୁଆ ଚାଉଳ ଗୋଟେ ତାଟିଆ ବତୁରେଇ ଦେଇଥିଲି। 3-4 ଘଣ୍ଟା ପାଇଁ ଅରୁଆ ଚାଉଳକୁ ବତୁରେଇକି ରଖିଥିଲି। ଏବେ ଏଇ ଆସନ୍ତୁ, ଅରୁଆ ଚାଉଳର ଆମେ ପେଷ୍ଟ ବନେଇ ଆଣିବା। ଅଳ୍ପ ଟିକେ ପାଣି ଦେଇକି ବହଳିଆ ପେଷ୍ଟଟେ ବନେଇ ଆଣିବା। ଦେଖନ୍ତୁ, ବେଶୀ ପତଳା ବି ଆମେ କରିବାନି। ଠିକ୍ ଏମିତି ବହଳିଆ ଭାବରେ ଚାଉଳ ବଟାଟେ ବନେଇବା। ଯେମିତି ଫୁଲ ବଡ଼ା ପାଇଁ ବନେଇଥାନ୍ତି, ଠିକ୍ ସେମିତି ଭାବରେ ବହଳିଆ ଚାଉଳ ବଟାଟେ ବନେଇବା ଏବଂ ଏଇ ଚାଉଳ ବଟାରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଗୋଟେ ସ୍ପୁନ୍ ଗୋଟା ଜିରା ପକାଇବା ଏବଂ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ସବୁକିଛି ପ୍ରସ୍ତୁତ ହେଇଗଲା। ଏବେ ଆସନ୍ତୁ, ପେଟିସ୍ ବନେଇବା। ପେଟିସ୍ ପାଇଁ ଦେଖନ୍ତୁ, ବନ୍ଧାକୋବି ପତ୍ରରେ ମୁଁ ଯେଉଁ ଆଳୁ ମସଲା ବନେଇଥିଲି, ସେଇ ଆଳୁ ମସଲାକୁ ପୁର ଭାବରେ ଦେଉଛି ଏବଂ ଏହାର ଚାରିପଟ ସାଇଡ଼କୁ ମୁଁ ଏମିତି ଫୋଲ୍ଡ କରିକି ବନ୍ଦ କରିଦେଉଛି। ଯେହେତୁ ପତ୍ର ଆମେ ସିଝେଇ ଦେଇଥିଲେ, ବହୁତ ସଫ୍ଟ ଅଛି, ଜମା ବି ଭାଙ୍ଗିବନି। ଏମିତି ଭାବରେ ଦେଖନ୍ତୁ, ଏହାକୁ କଭର୍ କରିଦେବା, ଯେମିତି ଆଳୁ ପୁର ବାହାରିବନି ଏବଂ ଏମିତି କରିକି ଆମେ ସବୁଗୁଡ଼ିକ ବନେଇକି ରଖିନେବା। ଏବେ ଦେଖନ୍ତୁ, ଏଠି ମୁଁ ସବୁ ବନ୍ଧାକୋବି ପତ୍ରର ଏମିତି ବନେଇକି ରଖି ନେଉଛି। ପାଖାପାଖି ମୋର ପାଞ୍ଚ ଛଅଟି ବନିଗଲାଣି। ଏବେ ଆସନ୍ତୁ, ଆମେ ପେଟିସ୍ ବନେଇବା। ଏଇ ପେଟିସ୍କୁ ଆମେ ଅରୁଆ ଚାଉଳ ଯେଉଁ ବାଟିକି ରଖିଥିଲେ, ସେଇଥିରେ ଡିପ୍ କରିବା। ଏବେ ଆସନ୍ତୁ, ଆମେ ଗୋଟେ ଫ୍ରାଏ ପ୍ୟାନ୍ ଗ୍ୟାସ୍ରେ ବସାଇ ଦେବା ଏବଂ ସେଥିରେ କିଛି ତେଲ ଦେବା। ଆଉ ଯେଉଁ ପେଟିସ୍କୁ ବନେଇକି ରଖିଥିଲେ, ତାକୁ ଅରୁଆ ଚାଉଳ ବଟାରେ ଆମେ ଏମିତି ଡିପ୍ କରିବା ଏବଂ ନେଇକି ଏହାକୁ ଆମେ ଫ୍ରାଏ ପ୍ୟାନ୍ରେ ଭାଜି ଆଣିବା। ସବୁଗୁଡ଼ିକ ଏମିତି ଚାଉଳରେ ଡିପ୍ କରିବା ଏବଂ ଭାଜିବା। ଗୋଟେ ପଟ ସାଇଡ଼୍ ଭଲ ଭାବରେ ହେଇଗଲେ ଆଉ ଗୋଟେ ସାଇଡ଼୍କୁ ନଉଟେଇ ଦେବା। ଏହାକୁ ଭାଜିଲା ବେଳେ ଆମେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଏବଂ ଦୁଇ ପଟ ସାଇଡ଼୍ କ୍ରିସ୍ପି କରିକି ଏହାକୁ ଭାଜି ଆଣିବା। ଏହାକୁ ଆମେ ପଖାଳ ସହିତ ବି ଖାଇପାରିବା, ନହେଲେ ସଞ୍ଜବେଳେ ଏମିତି ସ୍ନାକ୍ସ ଭାବରେ ମଧ୍ୟ ଖାଇପାରିବା। ଏଇଟା ବହୁତ କ୍ରିସ୍ପି ଲାଗେ ଖାଇବା ପାଇଁ ଆଉ ବହୁତ ସୁଆଦିଆ ମଧ୍ୟ ଲାଗେ। ଦେଖନ୍ତୁ, ଏଠି ମୋର ପେଟିସ୍ ଦୁଇ ପଟ ସାଇଡ଼୍ ଭଲ ଭାବରେ ଲାଲ ହେଇକି ହେଇଗଲାଣି ଆଉ ଆଖିକି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାହେଉଛି। ଏବେ ଆସନ୍ତୁ, ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିବା। ଏମିତି ଭାବରେ ସେମ୍ ପ୍ରୋସେସ୍ରେ ଆଉ ସବୁ ଯେଉଁ ପ୍ୟାଟିସ୍ ଥିଲା, ତାକୁ ମଧ୍ୟ ଆମେ ଏମିତି ବନେଇ ନେବା। ତେବେ ଆପଣ ଏହି ରେସିପିଟା ନିହାତି ଟ୍ରାଏ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ। ଯଦି ପିଲାମାନେ ବି କ୍ୟାବେଜ୍ ଖାଇବା ପାଇଁ ଭଲ ପାଉନଥିବେ, ତେବେ ଏମିତି ବନେଇକି ଦିଅନ୍ତୁ, ନିହାତି ଖାଇନେବେ। ତେବେ ଆଜିକାର ଏଇ ରେସିପିଟି ଯଦି ପସନ୍ଦ ଆସିଥାଏ ଆଉ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଜି ପାଇଁ ରହୁଛି। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।